ପାଞ୍ଚୁଆଡ଼ି ବୈକୁଣ୍ଠନାଥ କଲେଜରେ ଛାତ୍ରୀ ଆତ୍ମସୁରକ୍ଷା ଶିବିର ଉଦ୍ଘାଟନ। ଭୋଗରାଇ ବ୍ଲକରେ ନିପଟ ମଫସଲରେ ଗଢ଼ି ଉଠିଥିବା କଚୁଆଡ଼ି ବୈକୁଣ୍ଠନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଆତ୍ମସୁରକ୍ଷା ଶିବିର ଉଦ୍ଘାଟନ ହୋଇଯାଇଛି। ଏହି ଶିବିରକୁ କଲେଜର ଅଧ୍ୟକ୍ଷ ହରିପଦ ପ୍ରାମାଣିକ ସଭାପତିତ୍ୱରେ ଆୟୋଜନ କରିଥିଲେ। ବର୍ତ୍ତମାନ ସମାଜରେ ଅସାମାଜିକ ବ୍ୟକ୍ତି ପାଇଁ ଘଟୁଥିବା ବିଭିନ୍ନ ଅସାମାଜିକ ଘଟଣାକୁ କିପରି ଭାବରେ ଛାତ୍ରୀମାନେ ନିଜକୁ ସୁରକ୍ଷା କରିପାରିବେ ତାହା ସହିତ ପ୍ରତ୍ୟେକ ଦିନ କଲେଜ ଆସୁଥିବା କିମ୍ବା ଦୋକାନ ବଜାରକୁ ଯାଉଥିବା ବେଳେ କେମିତି ନିଜକୁ ନିଜେ ସୁରକ୍ଷା କରିପାରିବେ ତାହା ସହିତ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଜାଗ୍ରତ କରିବା ସହ ପ୍ରତିକୂଳ ପରିସ୍ଥିତିରେ ନିଜକୁ ସୁରକ୍ଷା କରିବା ନିମନ୍ତେ ସଭାରେ ଥିବା ଅଧ୍ୟାପକ ଓ କର୍ମଚାରୀମାନେ ତାଙ୍କର ଅଭିଭାଷଣ ମାଧ୍ୟମରେ ଛାତ୍ରୀମାନଙ୍କୁ ଉପସ୍ଥାପନ କରିଥିଲେ। ମାଷ୍ଟର ଟ୍ରେନର ଦମୟନ୍ତୀ ଦଣ୍ଡପାଠ ଛାତ୍ରୀମାନଙ୍କୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କୌଶଳ ସମ୍ବନ୍ଧରେ ତାଲିମ ପ୍ରଦାନ କରିବା ସହିତ ଏହି ଶିବିର ଆଗାମୀ 8 ଦିନ ବ୍ୟାପୀ ଚାଲୁ ରହିବ ବୋଲି ପ୍ରକାଶ କରିଥିଲେ। ଏହି ଉତ୍ସବରେ କଲେଜର ଅଧ୍ୟାପକ ଦିବାକର ମଣ୍ଡଳ, ସୀତାରାମ ଗିରି, ନଳିନୀ କୁମାର ପଣ୍ଡା, ତରୁଣ କୁମାର କାମେଳା, ପ୍ରଣବେଶ ପାଳ, ଜହରୀ ପ୍ରଧାନ, ଆଶିଷ ନାରାୟଣ ପଣ୍ଡା, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ହୃଷିକେଶ ମହାନ୍ତି, ଗୌରାଙ୍ଗ ଗିରି, ବାଦଲ ମହାନ୍ତି, ଛବି ମଲ୍ଲିକ ପ୍ରମୁଖ ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ। କଲେଜର ଅଧ୍ୟାପକ ଓ ଅଧ୍ୟାପିକା ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା କଲେଜର ବହୁ ଛାତ୍ରୀ ଏହି ଆତ୍ମସୁରକ୍ଷାରେ ଶିବିରରେ ଭାଗ ନେଇଥିଲେ। ପରିଶେଷରେ ମୁଖ୍ୟ କିରାଣୀ ଆଶିଷ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଭୋକରାଇରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।